ନିଜ ବାହାଘର କାର୍ଡ଼ ଧରି ବର୍ଷା କଲେ ଅନୁଭବଙ୍କ ଘରକୁ। ଏହିପରି ଭାବରେ ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ସଠିକ୍ ନ ହୋଇଥିଲେ ମଧ୍ୟ ଏହା କଳନା କରାଯାଉଛି କି ବର୍ଷା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଏବଂ ଅନୁଭବଙ୍କୁ ଭୁଲି ଯାଇ ସେ ନିଜ ସଂସାର ଆରମ୍ଭ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଳାଙ୍କୁ ଅନୁଭବ ବିବାହ କରିସାରିଲା ପରେ ବର୍ଷା ପ୍ରିୟଦର୍ଶିନୀ ନିଜେ ଭାଙ୍ଗି ପଡ଼ିଛନ୍ତି। ସେ ଗୋଟିଏ ସାଥୀ ଖୋଜୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ହିନ୍ଦୀ ବା ସାଉଥ ହିରୋ ପ୍ରଭାସକୁ ବାହା ହେବାର ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିବାରେ ଲାଗିଛି କି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ମହେନ୍ଦ୍ରା କାର୍ କିଣି କାହାକୁ ନା ଆମର ସାଉଥର ହିରୋ ପ୍ରଭାସକୁ ବିବାହ କରିବାରେ ପ୍ରଚେଷ୍ଟା ଚଳାଇଛନ୍ତି। ପ୍ରଭାସ ମଧ୍ୟ ତାଙ୍କୁ ଆଗରୁ କିଛି କହିନଥିଲେ, ଏବେ ସୋସିଆଲ ମିଡ଼ିଆରେ ବାଇଟ୍ସ ଦେଇଛନ୍ତି ଏବଂ ଅନୁଭବ ଏହା ଶୁଣି ତାଜୁବ ହୋଇଯାଇଛନ୍ତି। ଜାଗୃତି ଶୁକ୍ଳା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ବାହାଘରର ପ୍ରସ୍ତୁତ କରୁଛନ୍ତି। ଏହା ପ୍ରକୃତରେ ସତ କି ମିଥ୍ୟା, ତାହା ଆମେ ଜାଣିନାହୁଁ, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେବାରେ ଲାଗିଛି, ଆମ ଭିଡ଼ିଓ ତାହା କହିବାରେ ଲାଗିଛି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣମାନେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଓଲିଉଡ୍ କୁଇନ୍। ସେ ଯଦି କିଛି ଏମିତି ଡିସିସନ୍ ନିଅନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ପୁଣି ଥରେ ଚଳଚଞ୍ଚଳ ପ୍ରକାଶ ପାଇବ। ଯେପରି ଅନୁଭବ ବାହା ହେଲା ପରେ ସୋସିଆଲ ମିଡ଼ିଆରେ ଚଳଚଞ୍ଚଳ ପ୍ରକାଶ ପାଇଥିଲା, ସେପରି ବର୍ଷା ପ୍ରିୟଦର୍ଶିନୀ ବାହା ହେଲେ ମଧ୍ୟ ସୋସିଆଲ ମିଡ଼ିଆରେ ଚଳଚଞ୍ଚଳ ପ୍ରକାଶ ପାଇବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଭଳି ଖବର, ଚଟପଟା ଆଉ ମଜେଦାର ଖବର କେବଳ ଆମରି ଚ୍ୟାନେଲରେ ହିଁ ମିଳିଥାଏ। ଆପଣ ଯଦି ଏଇଭଳି ଖବରକୁ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି ଆଉ ନିଜେ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକରୁ ଅଧିକ ଦେଖି। ଲାଷ୍ଟ ଟାଇମ୍ ଦେଖିଥିବାରୁ ଧନ୍ୟବାଦ। ରହିଲି।